ରାଜ୍ୟରେ ଚାଲିଛି ବଡ଼ ଧରଣର ଗୋରୁ ଚାଲାଣ ରାକେଟ୍। ଗୋଟିଏ ଦିନରେ ତିନି ଜିଲ୍ଲାରେ ଗୋରୁ ବୋଝେଇ ଟ୍ରକ୍ ଜବତ। କିଏ ନେଉଛି, କୁଆଡ଼େ ଯାଉଛନ୍ତି ଏତେ ସବୁ ଗୋରୁ? ପୋଲିସ ରାଡରରେ ଗୋରୁ ଚାଲାଣ ରାକେଟ୍। ଗୋଟିଏ ଦିନରେ ରାଜ୍ୟର ତିନି ପ୍ରମୁଖ ଜିଲ୍ଲା ଭଦ୍ରକ, ବାଲେଶ୍ୱର ଓ ଅନୁଗୁଳରୁ ଜବତ କରାଯାଇଛି ଗୋରୁ ବୋଝେଇ ଗାଡ଼ି। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଛଅଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ସିମୁଳିଆଠାରେ ଜବତ କରିଛି ପୋଲିସ। ଏଥିରୁ ପୋଲିସ ଶତାଧିକ ଗୋରୁଙ୍କୁ ଜବତ କରିଥିବା ବେଳେ ସେମାନଙ୍କୁ ଗୋଶାଳାରେ ରଖାଯାଇଛି। ଅନ୍ୟପଟେ ପାଞ୍ଚଟି ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ଜଣେ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସେହିପରି ଭଦ୍ରକର ଆଉ ଏକ ସ୍ଥାନରେ ଗୋରୁ ବୋଝେଇ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରୀପଦୀ ଛକରେ। ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ପାଞ୍ଚ ଗୋରୁଙ୍କ ମୃତ୍ୟୁ ହେବା ସହ ପଚିଶ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପରେ ସ୍ଥାନୀୟ ଲୋକେ ଚାଲାଣକାରୀଙ୍କ ବାଇକ୍ ମଧ୍ୟ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ସେହିପରି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଟାଙ୍ଗିରି ଗାଁ ନିକଟରୁ ମଧ୍ୟ ଶତାଧିକ ଗୋରୁ ଜବତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଗୋରୁ ଚାଲାଣ ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଶତାଧିକ ଗୋରୁ ଜବତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ନୂଆଗାଁ ଥାନା ପୋଲିସ ଏବଂ ଗୋଶାଳାରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟରେ ମାଫିଆ ବେଧଡ଼କ କରୁଛନ୍ତି ଗୋରୁ ଚାଲାଣ, ଯାହା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ କିଏ ଏବଂ କୁଆଡ଼େ ନେଉଛନ୍ତି ଏତେ ସବୁ ଗୋରୁ, ସେ ନେଇ ଏବେ ପୋଲିସ କରୁଛି ଖୋଳତାଡ଼। ବାଲେଶ୍ୱର ସୋରରୁ ସଞ୍ଜୟ ମହାଳିକ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।